दादु बाबु मटन केमिति लागुछि हेलो हाय नमस्कार जय जगन्नाथ मु सरिता स्वागत करछि आपन मानक मो नुआ यूट्यूब चैनल सूर्य हते यूट्यूब चैनल के संडे स्पेशल मु माटी हांडी मटन करबी आपन मानको देखेबी आज देखेबी मु माटी हांडी मटन के मसाला रे हमें हळदी गुंड गोटे चम्मच धनिया गुंड गोटे चम्मच देघी मिर्ची कलर होबा पई हमें गोटे चम्मच दबा अर्ध चम्मच गरम मसला अर्ध चम्मच लंका गुंड मसाला रे दालचीनी दीटा गुजराती चारिटा गोलमरीच आठटा रु नौटा आ लवंग पाँचटा कंचा लंका दीटा तेजपत्र चारटा माटी हांडी मटन पाई मु अर्ध किले मटन आनी से दही दि चमच गोल फ्रिज रे अर्ध घंटे रखिदे एवं आम से सब मसला दबा सब मसला आम मटन में पकईद सब गुंड आम भर पकईदे भल समय गोलद मुझे तीनोटी मीडियम साइज रो प्याज काटिक रखी थी लंबा लंबा कटा कटा करें मटन दबा अल्प दबा आउ अल्प आम तेल फ्राए करने कि रखा से दी चम्मच अदा और रसुण पेस्ट करें देखिए आम भल भाव मिक्स करद मैं लुण पकईले लुण आम पचर पकेगा आम आपको भल भाव गोलद पंदर मिनट रु कोड़े मिनट गोड़े की रखीद आम नेक्स्ट प्रोसेस को जीवा मटन 100 ग्राम सोरस तेल भल से गरम करद तापर 15 रु 20 मिनट पर्यंत आपको गोड़े की रखीद तेल भी भल भाव गरम हो गला गरम सोरस तेल ये तर फ्लेवरटा अधिक भल आसमें गरम सोरस तेल यूज कराया भल भाव गोड़े देवे भल भाव गोलद एवं 15 to 20 मिनट रखीद मैरिनेट पाई मैरिनेट होगा भितर आम आलु भाज ना भजा सर एमती लाल करके भाजदे आण अच्छे भलसे सीझे आम मटन देक सीझेगा आलु मटी हाँटा बसईदे मटी हाँटा भल भाव गरम हो गले मटी हाँटा गरम हो गला मुझे सोरस तेल देवी यहाँ मुझे खेलदेवि चारिड़े टे सोरस तेलटा देदेवि चारिड़े हो गला पुणी गैस बसईदे तेल ए गरम हो गला आम अल्प किसी चीनी पकईद केवल कलर पर चीनीटा ए घूर उठीगला आम ए तेजपत्र दवा आ दालचीन जो छोट छोट भांग रखी थे दालचीन दबा आ गुजराती आज लवंग रखी थी आ गोलमरीच रखी थी ताको सब आम तेल देद गोटे मिनिट पाई खाली एमती भाजपा तापर आम जो छोट छोट पतला पतला पियाज काटिक रखी थी आपको आम ए तेल देद गैस को हमें मीडियम फ्लेम रे रखिबे तापर आम आपको 2 to 3 मिनिट जाक आपको खाली भाजुवा टे छाड़ीद 2 मिनिट पर्यंत तापर आम नेक्स्ट प्रोसेस को जीवा पियाज एवं आम अधा भाजी हो गला आम ए मैरिनेट कर जो मटन को एवं आम दबा मटन को देद खेल दबा गोटे जगार दबानी
ସବୁଆଡ଼େ ଆମେ ଖେଳିକି ଦେଇଦେବା। ଥରେ ଭଲସେ ଗୋଳେଇ ନେବା, ତେଲ ଗୁଡ଼ା ଉପର ତଳ କରିଦେବା। ତାପରେ ଆମେ ଟିକେ ଆମେ ଆକୁ ଟିକେ ଉପର ତଳ କରିଦେବା, ତାକି ମସଲାଟା ଆଉ ତେଲଟା ଏମିତି ସବୁଆଡ଼େ ଲାଗିଯିବ ମଟନ ସହିତ। ତାପରେ ଆମେ କଞ୍ଚା ଲଙ୍କା ଦୁଇଟା ଗୋଟା ପକାଇଦେବା, ଆଉ 6-7 ପାଖୁଡ଼ା ଏବେ ପକାଇ ଦେଉଛି ଗୋଟା। ଆମେ ତାକୁ ଏବେ ଭଲ ଭାବରେ ଇଏ କରିଥିବେ, ମୁଁ ଏପର୍ଯ୍ୟନ୍ତ ଲୁଣ ବି ଆଡ଼ କରିନି, ଏବେ ସବା ଲାଷ୍ଟକୁ ମୁଁ ଲୁଣ ଆଡ଼ କରୁଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ଲୁଣ ଆଡ଼ କରୁଛି। ଲୁଣ ପକାଇକି ଆମେ ଏବେ ଗୋଳେଇଦେବା। ଭଲ ଭାବରେ ଆମେ ଗୋଳେଇ ଦେଲେ ଏବେ ଆମେ ହାଇ ଫ୍ଲେମ୍ରେ 5-10 ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ପୁରା କଭର୍ କରିକି ରଖିଦେବା। ବାସ୍ନା ତ ବଢ଼ିଆ ହେଲାଣି, ଏବେ ଦେଖିବା 5 ବି ହେଇଗଲାଣି, ଏବେ ଦେଖିବା ଆମ ମଟନ କ'ଣ କେତେଟା ଗଲାଣି। ମଟନ ବଢ଼ିଆ କଲର୍ ବି ପଳେଇ ଆସିଛି, ବଢ଼ିଆ ବାସ୍ନା ବି ହେଉଛି। 10 ବି ହେଇଗଲା, ଆମେ ଏବେ ଆକୁ ଭାଜି ହେଇଥିବା ଯେଉଁ ଆଳୁ ରଖିଥିଲେ ଆଳୁ ଏବେ ପକାଇଦେବା। ଆଳୁଟା ଅପ୍ସନାଲ, ଆପଣମାନେ ଯଦି ଚାହିଁବେ ଆଳୁ ନ ଖାଇବା ପାଇଁ ଆଳୁ ବି ପକାଇବେନି, କିନ୍ତୁ ଆମକୁ ଭଲ ଲାଗେ ମଟନରେ ଆଳୁଟା ମେନ୍, ଆଳୁ ଝୋଳ ମଟନ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଆଳୁ ପକାଇ ଦେଇଛି। ଆମେ ଏବେ ଆକୁ ଭଲସେ ଗୋଳେଇ ଦେବା। ଭଲସେ କଳ ଉପରେ କରିକି ଆମେ ଗୋଳେଇ ଦେଲେ ଏବେ ଆମେ ଫଏଲ ପେପର ୟୁଜ୍ କରିବା। ଫଏଲ ପେପର ୟୁଜ୍ କଲେ ଯେମିତି ତା'ର ବାସ୍ନାଟା ଆଉ ତା'ର ଯେଉଁ ଗ୍ୟାସ୍ଟା ଯେମିତି ବାହାରକୁ ନଯିବ, ସେଥିପାଇଁ ଆମେ ଫଏଲ ପେପର ଦେଇଦେଲେ ଭଲସେ। ତାପରେ ଏବେ ଢକ୍କନଟା ଭଲସେ ଦେଇଦେବା, ତାକୁ ଆମେ ସିମ୍ରେ ରଖିଦେବା 30-40 ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଦେଖିବା ଆମର ଫଏଲ ପେପର ଦେଇଦେଲି, ଯେମିତି ତା ଭିତରର ଏୟାର୍ଟା ବାହାରକୁ ନ ବାହାରିବ ସେଥିପାଇଁ ମୁଁ ଫଏଲ ପେପରଟା ୟୁଜ୍ କଲି। ଆପଣମାନେ ଚାହିଁଲେ ଅଟା ଗୁଳା ବି ଚାରି ସାଇଡ଼୍ରେ ଦେଇପାରିବେ, ତ ମୋ ପାଖରେ ଫଏଲ ପେପର ଥିଲା, ମୁଁ ସେଥିଲାଗି ଫଏଲ ପେପର ୟୁଜ୍ କଲି। ଏବେ ଆମେ ସିମ୍ କରିଦେଲେ 30-40 ପର୍ଯ୍ୟନ୍ତ ଆରାମସେ ଛାଡ଼ିଦେବା। ଆପଣମାନଙ୍କୁ ଦେଖେଇ ମଟନ ହବା ଭିତରେ ଆସନ୍ତୁ ଦେଖିବା ସତ୍ୟ ଆମର ଏବେ କ'ଣ କରୁଛନ୍ତି। ବାବୁ କ'ଣ କରୁଛ, ମୋବାଇଲ ଦେଖୁଛ? ମୋବାଇଲ କ'ଣ ଦେଖୁଛ ଲୋ? କୋକୋ ଆଉ କ'ଣ ନୂଆ ବିବି ଆଉ କ'ଣ ମାମା ଆଉ କ'ଣ ଆଉ କ'ଣ ବେଲୁନ୍ବାଲା ବାବୁ କ'ଣ ଦେଖୁଛ ମୋବାଇଲ ଦେଖୁଛ ମୋବାଇଲ କ'ଣ? ଆମେ ଏବେ କଭର ଖୋଲିକି ଦେଖିବା। ବଢ଼ିଆ ଭଣ୍ଡାରେ ସବୁ କଷି ହେଇଯାଇଛି ମସଲା, ଆଉ ତେଲ ବି ଉପରକୁ ଉଠିଯାଇଛି, ମସଲା ବି ବଢ଼ିଆସେ କଷି ହେଇଯାଇଛି। ଦେଖିବା ମଟନଟା କେତେ ବାଟ ଯାଇଛି ସିଝି। ମଟନ ବି ସିଝି ଯାଇଛି ବଢ଼ିଆସେ, ଆମେ ଆକୁ ଆଉ ଟିକେ କଷି ଦେବା। କଷି ଭଲ ଭାବରେ କଷି ହେବା ପାଇଁ ଆଉ 5 ଛାଡ଼ିଦେବା। ଆମେ ଏବେ ଢକ୍କନ ଦେଇଦେବା, ଦେଖନ୍ତୁ ଏବେ ଆମ ମଟନଟି ପୁରା ବଢ଼ିଆ ଭାବରେ କଷି ହେଇଗଲା, ଆଉ ବଢ଼ିଆ ଭାବରେ ସିଝି ବି ଯାଇଛି, ଆଉ ତେଲ ଗୁଡ଼ା ପୁରା ବଢ଼ିଆସେ ଉପରକୁ ଉଠୁଛି, ଆଉ କେତେ ସୁନ୍ଦର ଦେଖାହେଉଛି। ଆମ ମଟନଟି ଏବେ ପୁରା ରେଡ଼ି ହେଇଗଲା, ଆମେ ଏବେ ପାଣି ଦେଇଦେବା। ଆମର ଏବେ ମସ
ମସଲା ଆଉ ମଟନ ପୁରା ରେଡି ହେଇଯାଇଛି। ଆମେ ଏବେ ପାଣି ଦେଇଦେବା। ତାକୁ ଟିକେ ଗୋଳେଇ ଦେବା, ଆମେ ବି ଭଲସେ ଗୋଳେଇ ଦେବା। ତାପରେ ଆମେ ଏବେ ଘୋଡ଼େଇ ଦେବା। ମିଡିୟମ ଫ୍ଲେମରେ ରଖିକି 5-7 ମିନିଟ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଆମେ ବି ପାଣି ଦେଇଦେଲେ, ମିଡିୟମ ଫ୍ଲେମ ବି କରିଦେଲେ, ଏବେ ଆମକୁ ଘୋଡ଼େଇ ଦେବା 5-7 ମିନିଟ ପର୍ଯ୍ୟନ୍ତ। ଏବେ 5-7 ମିନିଟ ହେଇଗଲା। ଆମେ ଏବେ ଦେଖିବା କେତେ ସୁନ୍ଦର ବାସ୍ନା ହେଉଛି। କଲର୍ ବି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି। ମୁଁ ଏବେ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଆମର ଏବେ ତରକାରୀଟି ପୁରା ପରଫେକ୍ଟ ହେଇଯାଇଛି। ଆମେ ସେସବୁ କାଟିକି ରଖିଥିବା ଧନିଆ ପତ୍ର ପକେଇଦବା। ଏବେ ଗ୍ୟାସ ଧନିଆ ପତ୍ର ପକେଇଦେଲି, ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ଟି ଅଫ୍ କରିଦେଉଛି। ଆଜିର ମୋର ମାଟି ହାଣ୍ଡି ମଟନ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।